ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୋରିର ନାଁ ହେଉଛି "ବୁଦ୍ଧି ଥିଲେ ଉପାୟ ମିଳେ"। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ତା ସାମ୍ନାରେ ଗୋଟେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, "ମୁଁ ତତେ ଖାଇବି।" ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଗୋଟେ ଉପାୟ ପାଞ୍ଚିଲା। ବାଘକୁ କହିଲା, "ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହେଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଚେଇ ଆସି ମତେ ଖାଇବେ।" "ଠିକ କହିଲୁ" କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ବାଟରେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ସେ ଗୋଟିଏ ଗୁମ୍ଫାରେ ଯାଇ ଆଶ୍ରୟ ନେଲା। ହେଲେ ସେଇଟା ଥିଲା ଗୋଟେ ବାଘୁଣୀର ଘର। ବାଘୁଣୀ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟା ଚିକ୍ ଚିକ୍ କରୁଛି। ସେ ଗର୍ଜନ କରି ପଚାରିଲା। ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପଧପ ରାଜା, ସିଂହ ଦିଟା ଗଛ, ଏକ ସିଂହରେ ଗଛ ଭାଙ୍ଗି ଦ୍ୱିତୀୟ ସିଂହରେ ବାଘୁଣୀକୁ ମିଳେ। ଏହା ଶୁଣି ବାଘୁଣୀ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ବାଘୁଣୀକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, "ଏ ବାଘୁଣୀ, ତତେ ମୁଁ 10ଟା ବାଘୁଣୀ ଆଣିବାକୁ କହିଥିଲି, ତୁ କଣ ପାଞ୍ଚଟା ଆଣିଛୁ? ଆସ, ତତେ ମୁଁ ଆଗ ଖାଇବି।" ଏହା ଶୁଣି ବାଘୁଣୀମାନେ ଭାବିଲେ, ଏଇ ବାଘୁଣୀ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯୁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ନିଜ ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ଫେରି ପାରିଲା।